ହରେ କୃଷ୍ଣ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରଥମେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଯାହାଦ୍ୱାରା ପ୍ରତିଦିନ ଏଥିରେ କିଛି ନୀତି କଥା ଅପଲୋଡ଼ କରାଯିବ। ଭାବୁଛି ଏହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଡେରି କାହିଁକି? ଆସନ୍ତୁ, ଆଜିର ନୀତିବାଣୀ ଆଗକୁ ଆଗେଇ ଯିବା। ଆଜିର ନୀତିବାଣୀ ହେଉଛି, ନାସ୍ତି ବିଦ୍ୟା ସମ ବନ୍ଧୁ, ନାସ୍ତି ବିଦ୍ୟା ସମ ସୁହୃତ୍, ନାସ୍ତି ବିଦ୍ୟା ସମମ୍ ବିତ୍ତମ୍, ନାସ୍ତି ବିଦ୍ୟା ସମମ୍ ସୁଖମ୍। ଅର୍ଥାତ୍ ବିଦ୍ୟା ସମାନ ବନ୍ଧୁ କେହି ନାହିଁ। ବିଦ୍ୟା ସମାନ ମଙ୍ଗଳକାଂକ୍ଷୀ ବନ୍ଧୁ ମଧ୍ୟ କେହି ନାହାନ୍ତି। ବିଦ୍ୟା ସମାନ ସମ୍ପତ୍ତି କିଛି ନାହିଁ ଆଉ ବିଦ୍ୟା ସମାନ ସୁଖ କିଛି ନାହିଁ। ଆସନ୍ତୁ, ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପ୍ରଥମେ, ବିଦ୍ୟା ସମାନ ବନ୍ଧୁ କେହି ନାହିଁ। ଆଜିକାଲିକାର ବନ୍ଧୁ ହେଉଛନ୍ତି ସମସ୍ତେ ସ୍ୱାର୍ଥର ବନ୍ଧୁ। ସ୍ୱାର୍ଥ ପୂରଣ ନହେଲେ ସେମାନେ ତୁମକୁ ଛାଡ଼ିଯିବେ। କିନ୍ତୁ ବିଦ୍ୟା ରୂପକ ବନ୍ଧୁ ଯଦି ଆପଣଙ୍କ ପାଖରେ ଅଛି, ସେ ତୁମ କେବେ ଛାଡ଼ିକି ଯିବ ନାହିଁ। ତାପରେ ଆଲୋଚନା କରିବା, ବିଦ୍ୟା ସମାନ ମଙ୍ଗଳାକାଂକ୍ଷୀ ବନ୍ଧୁ କେହି ନାହିଁ। ଦେଖନ୍ତୁ, ଏ ସଂସାରରେ ଆପଣଙ୍କର କିଏ ମଙ୍ଗଳ ଚାହିଁପାରେ ଆଉ କିଏ ଅମଙ୍ଗଳ ମଧ୍ୟ ଚାହିଁପାରେ। କିନ୍ତୁ ଯାହା ପାଖରେ ପ୍ରକୃତ ବିଦ୍ୟା ଥାଏ, ସେ କେବେ ଆପଣଙ୍କର ଅମଙ୍ଗଳ ଚିନ୍ତା କରିବ ନାହିଁ। ତାପରେ, ବିଦ୍ୟା ସମାନ ସମ୍ପତ୍ତି କିଛି ନାହିଁ। ଜାଣିଛନ୍ତି, ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଅର୍ଥାତ୍ ସେ ସ୍ଥିର ହୋଇ ରହିପାରିବେ ନାହିଁ। ସେ ଆଜି ଅଛନ୍ତି ତ କାଲି ଚାଲିଯିବେ। କିନ୍ତୁ ବିଦ୍ୟା ରୂପକ ସମ୍ପତ୍ତି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେ ଆପଣଙ୍କୁ କେବେ ମଧ୍ୟ ଛାଡ଼ି ଚାଲିଯିବ ନାହିଁ। ତାପରେ ହେଉଛି, ବିଦ୍ୟା ସମାନ ସୁଖ କିଛି ନାହିଁ। ଏ ସଂସାରର ଖେଳ ହେଉଛି ସୁଖ ଦୁଃଖର ଖେଳ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। କିନ୍ତୁ ଦୁଃଖ ସମୟରେ ଯଦି ଆପଣଙ୍କ ପାଖରେ ବିଦ୍ୟା ଅଛି, ତାହେଲେ ତାହା ତୁମକୁ ସୁଖରେ ପରିଣତ କରିଦେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଥିପାଇଁ ଆମେ ଯତ୍ନର ସହିତ ବିଦ୍ୟା ରୂପକ ଧନକୁ ଗ୍ରହଣ କରିବା ଉଚିତ। ସେଥିପାଇଁ କୁହାଯାଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହରେ କୃଷ୍ଣ।